ମନରେ ଅନେକ ଆଶା ଆଉ ଅନେକ ସ୍ୱପ୍ନ। ଇଚ୍ଛା ପାଠ ପଢ଼ି ବଡ଼ ମଣିଷ ହେବି, ଆଉ ନିଜ ପରିଚୟ ମୁଁ ନିଜେ ତିଆରି କରିବି। ଜୀବନ ଥିଲେ ତ ସମସ୍ୟା ଅଛି, ଆଉ ସେହି ସମସ୍ୟାକୁ ପାର କରି ନିଜର କର୍ତ୍ତବ୍ୟ କରିବାର ଅଛି। ଭଗବାନଙ୍କ ଇଚ୍ଛା ବିରୋଧରେ ସିନା ଯାଇପାରିବିନି, ହେଲେ ତାଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ନିଜର ଦୃଢ଼ ସାମର୍ଥ୍ୟ ମନୋବଳ ଲଗାଇ ଜୀବନ ଯୁଦ୍ଧରେ ସବୁ ବାଧା ଓ ବିଘ୍ନକୁ ପାର କରିପାରିବି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଅଞ୍ଚଳରେ। ସରକାରଙ୍କ ଆଜିର ଶିଶୁ କାଲିର ଭବିଷ୍ୟତ ଡିଣ୍ଡିମର ଏକ ଜୀବନ୍ତ ଉଦାହରଣ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ପକ୍ଷାଘାତରେ ଶିକାର ଝିଅକୁ ଶିକ୍ଷିତା କରିବା ଲାଗି ଟ୍ରାଇସାଇକେଲରେ ପ୍ରତିଦିନ ଠେଲି ଠେଲି ଆଣୁଛନ୍ତି ବାପା ମା। ପୁଣି ମା ସେମିତି କଲେଜ ପାଖରେ ଝିଅର ପାଠପଢ଼ା ଶେଷ ହେଲା ପର୍ଯ୍ୟନ୍ତ ଅପେକ୍ଷା କରି ରହିଛି। ମାଆର ଆଶା ଆଉ ସ୍ୱପ୍ନଟିକକ ରହିଛି, ଝିଅଟି ମୋର ପଢ଼ି ଲେଖି ଆମ ତେଲ ଲୁଣ ସଂସାରର ଆଶା ବାଡ଼ି ହେବ। ମୁଁ ଏ ତିନିଚକିଆ ଗାଡ଼ିରେ ଆସେ, କିନ୍ତୁ ମୁଁ ଏକା ଆସିପାରୁନି। କେତେବେଳେ ବାପା ଆସନ୍ତି, ବାପା ଏବେ ମଜୁରୀ ଲାଗିବା ପାଇଁ ଯାଉଛନ୍ତି, ଏବେ ମାଆ ସାଙ୍ଗରେ ଆସୁଛନ୍ତି। ମୁଁ ଯେମିତି ଏକା ଯାଇକିରି ପାଠ ପଢ଼ିପାରିବି, ଆଉ ପାଠ ପଢ଼ିବା ନାଗି ମୋ ବାପା ତ ସବୁବେଳେ ମଜୁରୀ ଲାଗୁଛନ୍ତି। ଆମେ ଚାରିଟା ଭାଇ ଭଉଣୀ ହେଲୁଣୁ, ଆଉ ସରକାର କିଛି ଟଙ୍କା ଦେଲେ ମୁଁ ପାଠ ଆଗକୁ ପଢ଼ିପାରିବି, ଆଉ ପାଠ ପଢ଼ି ଯେକୌଣସି ଚାକିରି ଗୋଟେ କଲେ ପଇସା ରୋଜଗାର କଲେ ଆମ ଗରିବ ପରିବାର ପୋଷିହେବେ। ଏ ହେଉଛି ପ୍ରମିଳା ଆଉ ଅଶୋକ ଖଟୁଆଙ୍କ ଘର। ଅଶୋକ ପେଶାରେ ଜଣେ ଚାଷୀ, ଚାଷ କରି ଯାହା ଯେତିକି ମିଳେ ସେଇଥିରେ ଦୁଃଖ କଷ୍ଟେ ଅଶୋକ ଆଉ ପ୍ରମିଳା ନିଜର ତିନି ଝିଅ ଆଉ ପୁଅକୁ ନେଇ ସଂସାର ଚଳାନ୍ତି। ହେଲେ ବଡ଼ ଝିଅ ମିତାଲି ଦଶମ ଶ୍ରେଣୀରେ ପଢ଼ୁଥିବା ସମୟରେ ତାର ବ୍ରେନ୍ ଷ୍ଟ୍ରୋକ୍ ହେବା ସହ ଏବେ ବାମପଟ ଅଙ୍ଗ ସମ୍ପୂର୍ଣ୍ଣ ଅକ୍ଷମ। ଏହାରି ଭିତରେ ମିତାଲିକୁ ଦୁଇ ଦୁଇ ଥର ବ୍ରେନ୍ ଷ୍ଟ୍ରୋକ୍ ହୋଇସାରିଛି, ଆଉ ଯାହା ଲାଗି ମିତାଲି ଏବେ ହ୍ୱିଲ୍ ଚେୟାରରେ। ତଥାପି ମିତାଲି କେବେ ବି ଭାଙ୍ଗି ପଡ଼ିନାହାନ୍ତି, ଆଉ ପାଠପଢ଼ାରେ ସମ୍ପୂର୍ଣ୍ଣ ମନୋନିବେଶ କରୁଛନ୍ତି। ମିତାଲିଙ୍କ ଏଭଳି ଦୁଃଖ ସମୟରେ ପାଖରେ ରହି ସାହସ ଦେଇ ଆସୁଛନ୍ତି ବାପା ଅଶୋକ ଆଉ ମା ପ୍ରମିଳା। କଲେଜ ଆସୁଛି, ଝିଅ ପାଠ ପଢ଼ିବ ବୋଲି ଆଇନ କଲା, ସେଥିପାଇଁ ତାକୁ ଆଣିକି ଆସିଲି। ବାପା ଆଣିକି ଆସନ୍ତି, ତାଙ୍କ ବାପା ଚାଷକୁ ଯାଉଛନ୍ତି ବୋଲି ପରୀକ୍ଷା ନାଗିଛି, ସେଥିପାଇଁ ମୁଁ ଆଣିକି ଆସୁଛି। ଦାବି କରୁଛି ଯଦି ଝିଅକୁ ଗୋଟା ଗାଡ଼ି ମିଳନ୍ତା, ଆଉ କିଛି ସାହାଯ୍ୟ ମିଳନ୍ତା, ତାହେଲେ ଝିଅ ଟିକେ ସୁବିଧାରେ ଆସିପାରନ୍ତା। ମଜୁରୀ ଯେଉଁଦିନ ନାହିଁ ମୁଁ ସେଦିନ ଝିଅକୁ ନେଇ ଆସେ, ଏବେ ମଜୁରୀ ଏକା ଯାଉଛି, ତେଣୁ ତା ମାଆ ନେଇକିରି ଯାଉଛି। ଏବେ ବି ରଖୁଛି, ମୋ ଝିଅ କିନ୍ତୁ ଟିକେ ଭଲ ପାଠ ପଢ଼ିବ, ଆଉ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି, ଆମେ ବି ସଦାବେଳେ ଯାଇପାରିବୁନୁ, ତେଣୁ ବ୍ୟାଟେରୀ ଚାଳିତ ଗାଡ଼ି ଗୋଟେ ହେଲେ ଏତିକି ସରକାର ପକ୍ଷ ଦାବି ରଖୁଛୁ। ପ୍ରତିଦିନ ଘରଠାରୁ 5 କିଲୋମିଟର ଦୂରରେ ଥିବା ଠାକୁର ନିଗମାନନ୍ଦ କଲେଜକୁ ଏକ ତିନିଚକିଆ ସାଇକେଲରେ ଠେଲି ଠେଲି ନେଇଯାଉଛନ୍ତି ବାପା ମା। କଲେଜ ଅଧ୍ୟକ୍ଷ ଏବଂ କର୍ତ୍ତୃପକ୍ଷ ମିତାଲିକୁ ଶିକ୍ଷା କ୍ଷେତ୍ରରେ ଆବଶ୍ୟକୀୟ ସହଯୋଗ କରିଥିବା ନେଇ କହିଛନ୍ତି କଲେଜ ଅଧ୍ୟକ୍ଷ। ଦୁଃଖର ବିଷୟ ଆମ ପାଇଁ, ସେ ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ତେଣୁ ଆମେ ଚାହୁଁଛୁ ସରକାରଙ୍କ ତରଫରୁ, ରାଜ୍ୟ ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ତରଫରୁ ସେ ସାହାଯ୍ୟ ପାଇଲେ ସେ ନିଶ୍ଚୟ ଭାବେ ଭବିଷ୍ୟତରେ ଉପକୃତ ହେବେ, ଉଚ୍ଚ ପାଠ ପଢ଼ିବାକୁ ଯାହା ତାଙ୍କୁ ସହାୟତା ଯୋଗାଇ ପାରିବ। ତେବେ ଆମ କଲେଜ ତରଫରୁ ଆଡ଼ମିସନ୍ ଏବଂ ରିଆଡ଼ମିସନ୍ରେ ତାଙ୍କୁ ସହାୟତା ପ୍ରଦାନ କରିଛୁ, ରିଲାକ୍ସ କରିଦେଇଛୁ। ଏହା ଛଡ଼ା ଲାଇବ୍ରେରୀରେ ଯାହା ବହି ସମ୍ଭବ ଆମେ ସେ ଝିଅକୁ ମଧ୍ୟ ପ୍ରଦାନ କରିଛୁ, ସେ ଏଥିରେ ପାଠ ପଢ଼ି ଉପକୃତ ହୋଇପାରିବ। ସେ ବହୁତ ଗରିବ ପରିବାରର ଲୋକ, ଆଉ ଯିବା ଆସିବା ପାଇଁ ଅସୁବିଧା, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ। ଯଦି ସରକାର ସେ ସାହାଯ୍ୟ କରନ୍ତେ ସେ ଭଲ ଭାବରେ ପାଠ ପଢ଼ିପାରନ୍ତା, ଆଉ ଯିବା ଆସିବା ପାଇଁ ଗାଡ଼ି ଖଣ୍ଡେ ହେଲେ ବି ସେ କଲେଜକୁ ନିଜେ ନିଜେ ଯାଇପାରନ୍ତା। ମିତାଲିଙ୍କ ପରିବାରର ଆର୍ଥିକ ଅନାଟନ ଭିତରେ ବି ମିତାଲି ନିଜର ପାଠପଢ଼ା ଜାରି ରଖିବା ସହ ନାରୀ ବି କେଉଁଥିରେ କମ୍ ନୁହନ୍ତି ବୋଲି ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି। ଯଦି ସରକାରୀ ସ୍ତରରେ ଅବା କୌଣସି ସହୃଦୟ ବ୍ୟକ୍ତି ମିତାଲିକୁ ଏକ ବ୍ୟାଟେରୀ ଚାଳିତ ତିନିଚକିଆ ଯାନ ଯୋଗାଇ ଦିଅନ୍ତେ, ତାହେଲେ ମିତାଲିଙ୍କ କେତେକାଂଶରେ ସମସ୍ୟା ସମାଧାନ ହୋଇପାରନ୍ତା। ମହାକାଳପଡ଼ାରୁ ହିମାଦ୍ରୀ ଭୂଷଣ ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।